ଟିକେ ମୋଚନ କରୁଥିବା ଝିଅର ନାମ ଧୁନୁବାଳା ବାଳ ସାଙ୍ଗରେ ତାର ଝିଅର ନାମ ଧୁନୁବାଳା ବାଳକୃଷ୍ଣ ସାଙ୍ଗରେ ତାର ବାହାଘର ଏଇଆ ନା ବାବା ତ୍ରିକାଳ ଦର୍ଶୀ ଯାହା ହଉ ଦେଖିଥିଲେ ମୁଁ ବାବାଙ୍କ ପାଖରେ ପହଞ୍ଚିଛି ଝିଅର ନାମ ଧୁନୁବାଳା ଉତ୍ତର 5 ଫୁଟ 6 ଇଞ୍ଚ ଛାତି କୋଟି ଘଣ୍ଟା 30 34 36 ଏଇଆ ନା ନାପ ବାବା ଆଖି ବନ୍ଦ କରି ଝୁଲୁର ମାପିକି କଣ ଦଉଛନ୍ତି ଇଏ ସାରଥିକି ତ ପିଏ ଆଉ ସାରଥି ଆଣ୍ଠେଇକି ପିଉଥିଲା ଇଏ ଚିତେଇକି ପିଏ ଆଚ୍ଛା ବାଳକୃଷ୍ଣ ଆଜ୍ଞା ଯାହା ଯାହା କହିଥିଲି ସବୁ ଆଣିଛ ଆଜ୍ଞା ଆଜ୍ଞା ବହୁ କଷ୍ଟ କରିବାକୁ ପଡ଼ିଲା କିନ୍ତୁ ସବୁ ଜିନିଷ ମୁଁ ସଂଗ୍ରହ କରିକି ଆଣିଛି ଧୁନୁ ମୁଣ୍ଡର ଅଡୁଆ ବାଳ ଆଣିଛ ଆଣିଛି ଆଜ୍ଞା ମୁଣ୍ଡର ଅଡୁଆ ବାଳ ମୁଁ ଆଣିଛି ଦିଅ। ନିଅନ୍ତୁ ଆଜ୍ଞା କୋଉଠି ଆଜ୍ଞା ନିଅନ୍ତୁ ମୁଣ୍ଡର ଅଡୁଆ ବାଳ ଶଳା ଏଇଟା କୁଚୁକୁଚିଆ ଲାଗୁଛି ଆଉ ଝୁଲୁର ଯୋଉ ଟାଇପର ବାଳ ନା ବାବା ହାରେ ହେଇଗଲା ବାବା ଏଇକୁ ସଂଗ୍ରହ କରିବା ଲାଗି ମୋତେ କାଠିର ପାଠ ଲାଗେ ହଁ କୁହନ୍ତୁ କେମିତି ଆଣିବି ସିନା ମତେ ପାଖରେ ଛିଡ଼ା କରିଦେବୁ ଛିଡ଼ା କରିଦେବୁ ଠିକି ଆଣିଥାନ୍ତି ଛିଡ଼ା କରିଦେବୁ ଚିଙ୍କି ହେଉଛି କେମିତି ଆଣିବି ଭାବନାରେ ରହି ଆଜ୍ଞା ମୁଁ ଦେଖିଲି ସେ ଶୋଇଥିଲା ଉଠିକି ଆଇଲା ବାଲକୁନି ଉପରେ ଅଇନା ପାଣି ଆଣିକି ମୁଣ୍ଡ କୁଣ୍ଡେଇଲା ମୁଣ୍ଡ ଏମିତି କୁଣ୍ଡେଇକି ମୁଁ ତଳେ ସେମିତି ଚାତକ ଭଳିଆ ଅନେଇଛି କୁଣ୍ଡେଇକି ପାନିଆରୁ ଛଡ଼େଇକି ହାତରେ ଗୁଳା କଲା ଗୁଳା କରିକି ତା ଉପରେ ନିଣ୍ଡେଇ ଛେପ ପକେଇକି ତଳକୁ ଭୋଗଲା ମୁଁ ଜଗିଥିଲି ତାଜା କରେ ମୁଁ ଜରି ପୁରେଇକି ଆଣିଲି ଆଚ୍ଛା ସିଗାଣି ଆଣିଛି ସେ ବହୁ ସମୟ ହେଲା ଆଣିଲିଣି ସେ ଛେନା ଛିଣ୍ଡିଗଲାଣି ସିଗାଣି ଆଜ୍ଞା ଆକୁ ଆଣିବା ଲାଗି ଆ ଷ୍ଟୋରି ଭିନ୍ନ ଷ୍ଟୋରି କେମିତି ଆଣିବି ତାକୁ ବୋଇଲେ ଆଣିବି ଆପଣ ତ ମୋତେ କହିଥିଲେ ତା ସାଙ୍ଗ ସହିତ କିଛି ଟଙ୍କା ଦେଇଦେବୁ ବଜାର ଯିବ ମିଠା ମିଠା ଦେବୁ ମୁଁ ସେଇଆ କଲି ଏ ଝିଲି ସାଙ୍ଗରେ ବଜାରକୁ ଯାଇଥିଲା ଝିଲି 1000 ଟଙ୍କା ଦେଇଦେଲି ମୁଁ କହିଲି ଆଜି ଯେତେ ଥଣ୍ଡା ଜାତୀୟ ଜିନିଷ ଅଛି ଝୁନୁକୁ ଖୋଇବୁ ତାର ସେ ଖୋଇଲା ସେଦିନ ଆସିଲା ମୁଁ ଲକ୍ଷ୍ୟ କରି କୋଉଦିନ ବୋଇବ ବାବା ସବୁ ଆଗରେ ବୋଇଲା ସତରେ ଆପଣ ଦେହ ଛିଣ୍ଡୁଛି ମୁଁ କହିଲି ଏଥର ମୁଁ ଯାଇକି ନାଗିକି ତା ପାଖରେ ଛିଡ଼ା ମୁଁ କାଳେ କେତେବେଳେ ଆଇ ହବ ସେ ଟିକେ ହେଉଥାଏ ଏଇ ଭିତରେ ଥିଲା ଏତେ ଯୋଉ ଛିଙ୍କି ଦେଲା ଯେ ବାବା ଠୋଲା ହଳଦିଆ ଧଳା ପଚ କିଣି ଆସି ଦୋକାନରେ କହିଲା ମୁଁ ପଛିକି ଆଣିଲା ବେଳେ ଜୀବ ବାଜିଗଲା ବାବା ସେ ଲୁଣିଆ ଲାଗୁଥିଲା ଝାଡ଼ା ଯିବା ବସ୍ତ୍ର ତା ଷ୍ଟୋରି କହି ହବନି ମୁଁ ଡାଇରେକ୍ଟ ଜିନିଷ ଦେଇଦେଉଛି କୁହନ୍ତୁନି ଆଜ୍ଞା ମୋର ବେଳା ଭଲ ବଞ୍ଚିଛି ଜିନିଷ ଆଣିଛି ନହେଲେ ସେ ସାରା ଲାଟିନ୍ ପାଇପରୁ ଖସିକି କଚା ଢେଇ ତଳେ କହିବି ଭାଗ୍ୟ ମୋର ସେ ମାଟିରେ ପଡ଼ିଛି ଟାଙ୍କି ଉପରେ ପଡ଼ିଥାନ୍ତି ମୋ ଟାଙ୍କି ଫାଟି ଯାଇଥାନ୍ତା ଜିନିଷଟା ନେଇଯାଆନ୍ତି ନିଅ ଗୋଟାଟା କଣରେ କେତେ ଲାଗିବ ମୁଁ କହିଲି ଚିରିବି କାହିଁକି ଆହୁରି ଗୋଟା ଜିନିଷ ଥିଲା ମୁଁ ଏଇଟାକୁ ଆଣିଲି 10,000 ଟଙ୍କା ଆଣିଛି ମୋ ମା ପାଇଥିଲା 2ଟା କିସ୍ତି ସୁଭଦ୍ରା ଯୋଜନା ପଇସା ବୁଢ଼ୀ ତାକୁ ଲୁଚେଇଥିଲା ମୁଁ ଆଜି ହାତେଇଛି ଏ ଆଉ 2-3 ଦିନ ମିଳିବ ଆଉ ଗୋଟେ କିସ୍ତି ମୁଁ ତୁ ଖର୍ଚ୍ଚ କରିବି ହେଇନି ଦିଅ ବ୍ୟାଗ ଦିଅ ସବୁ ଜିନିଷ ତ ଆଣିଲି ଆପଣ ଟିକେ ଦୟା କରନ୍ତୁ ଝୁନୁ ଯେମିତି ମୋର ହଉ ସେ ଖାଲି ମୋ ପାଖେ ଠିଆ ହେଇଥିବ ଆଇ ଲଭ୍ ୟୁ ବାବା ଇଏ କଣ ନମ୍ବର 1 ମଦ ମୂର୍ଖ ନମ୍ବର ନୁହେଁ ଇଏ ହେଉଛି ହିଷ୍ଟ୍ରାଷ୍ଟିକ୍ ପାଦୁକ ଆଜ୍ଞା କି ପାଦୁକ ହିଷ୍ଟ୍ରାଷ୍ଟିକ୍ ପାଦୁକ କାନ ଉଠିଲା ଦିନ ଏଭଳିଆ ପାଦୁକ ନାଁ ମୁଁ ଶୁଣି ନଥିଲି ତା ନାଁ ହେଲା ହିଟ୍ରାଷ୍ଟିକ୍ ପାଦୁକ ଏଇଟା ଧୁନୁ ବାଳକୁ ପେଇଦେବ ପେଇଦେଲା ପରେ ତା ଅବସ୍ଥା ଅସମ୍ଭାଳ ହବ ତମେ ସମ୍ଭାଳି ପାଇଲେ ହେଲା ଆଜ୍ଞା ଝୁନୁ ଆକୁ ପିଇବ ହଁ ପିଇବ ଯଦି ତା ଉପରେ ଛିଞ୍ଚିଲେ ହବ କିଛିରେ ହବନି ଆର ଗୁଣ୍ଡ ଅଛି ଗୁଣ୍ଡ ନାହିଁ ତା ଆରଟା ଅଛି ଏଇଟାକୁ ପେଇଦେବି এইটাকে ধুনুবালাকে পেয়ে দেবো পেয়ে দেওয়ার পর তো অবস্থা সাংঘাতিক হবো তুমি সম্ভালি পাইলে এলাম তারপরে মো দোষ দেবনি কোন পাখেরে পড়েছি ଗାନ୍ଧୀ କହିଲେ କଥାଟାକୁ ମୁଁ ଆଗରୁ କୋଉଠି ଶୁଣିଛି ও হি কেই খবরে নমো ও হি কেই ধরে নমো ও হি কেই কামুটা নমো নিও ଆଜ୍ଞା ধরো এটাকে ধুনুবালাকে পেয়ে দেবো
ଆଜ୍ଞା ତମେ ତାକୁ ପେଇ ଦେବ, ପେଇ ଦେଲା ପରେ ତା ଅବସ୍ଥା ଅସମ୍ଭାଳ ହବ, ତମେ ସମ୍ଭାଳି ପାଇଲେ ହେଲା। କହିବ ତ ମୁଁ ତମକୁ ଭଲ ପାଏ, ବାହା ହେବାକୁ ଚାହେଁ। ପଛରେ ଗୋଡେଇବ, ମୁଁ ଚାଲିଲି ପୂଜାରେ ବସିବି। ଆଜ୍ଞା। ଓ ହି କ୍ଲିଂ ଫଡ଼ ଫଡ଼ାଏ ନମ, ଓ ହି କ୍ଲିଂ ଧଡ଼ ଧଡ଼ାଏ ନମ, ଓ ହି କ୍ଲିଂ ଚାମୁଣ୍ଡାଏ ନମ। ସାଧ୍ୟ ବାବା ଆଉ ବାବାଙ୍କର ମନ୍ତ୍ରଟା ଫଡ଼ଫଡ଼ାଏ ନମ। ଏଭଳିଆ ଅସାଧ୍ୟ ମନ୍ତ୍ର ମୋ କାନ ପିଠା ଦିନକୁ ଶୁଣୁଛୁ। ବାବାଙ୍କର ଏ ପାଦୁକା ପୁଣି ହିଟ୍ରାଷ୍ଟିକ ପାଦୁକ। ବା ଯୋଉ ପାଦୁକ ବାବାଙ୍କର ବିଶ୍ୱାସରେ ଦେଲେ ଏଇ ପାଦରେ ଝୁନୁ ଦେଲେ ଝୁନୁ ଅଟୋମେଟିକ କହିବ ଆଇ ଲଭ୍ ୟୁ, ତମକୁ ଭଲ ପାଏ। ରହି ଶଳା ଶଳା ରେଡୁଅ ବସିଲା ଭଳିଆ ଚାରିଆଡେ ବୋଲି ବୋଲି କହୁଛି ମୁଁ ଝୁନୁକୁ ଭଲ ପାଏ ଭଲ ପାଏ। ଶଳା ଯଦି ହାବୁଡରେ ପଡିବ ନା ତା ସବ କାଟି କୋନେ ଖିଆ ଗାଡି ବସା ତୁ ଏଇଠି ଠିଆ ହେଇଛୁ ଆଇ ଲଭ୍ ୟୁ। ପୁଣି ସବୁ ତ ସାରା ଅଞ୍ଚଳରେ ଖୋଜୁଛି କଣ କହୁଛୁ ଚାରିଆଡେ ବୋଲି ବୋଲିକି କଣ କହୁଛୁ ବେ ହାଁ ଅନେଇଲୁ, ମତେ ଚିଡ଼ା ଲାଗୁଛି। ଏମିତି କାହିଁ ହଉଛୁ? ଏମିତି କାହିଁ ହଉଛି ତୁ ଜାଣିନୁ? କବି ଜାଣିପାରୁ, ତୁ କିଛି ବୁଝିପାରୁ, ତୁ ଜାଣିପାରୁନୁ। ମୁଁ ତୋତେ ଜୀବନଠାରୁ ଅଧିକା ଭଲ ପାଏ। ଖାଇଲେ ପିଇଲେ ବସିଲେ ଶୋଇଲେ ଯୁଆଡେ ଚାହୁଁଛି ତୋରି ହସିଲେ ହସିଲେ ଭଦ୍ର ମତେ ଖାଲି ଝାପ୍ସା ଝାପ୍ସା ହେଇକି ଦେଖାଯାଉଛି। ସବୁବେଳେ ତୁ ମନେ କରୁଛୁ କହନା ମୁଁ ତୋତେ ଏତେ ଭଲ ପାଏ। ମୁଁ ତତେ ଭଲ ପାଏନି ରେ। ସେ କଥା ମୁଁ କହିପାରିବିନି। ମୋ ଶରୀରର ଗଭୀରତମ ପ୍ରଦେଶ ଏସିଆ ମହାଦେଶରୁ ମୁଁ ତୋତେ ଭଲ ପାଉଛି। ମୁଁ ମନେ ସ୍ଥିର କରିଛି ଆମେରିକା ମହାଦେଶରେ ନେଇକି ବାହା ହେବି। ଆହୁରି ଡିସିସନ ନେଇଛି ଅଷ୍ଟ୍ରେଲିଆ ମହାଦେଶରେ ଚଉଠି କରି। ଏଇଠି ର ୟା ପରେ କହିବୁ ଛୁଆ ଜନ୍ମ କରିବା ମତେ ଚନ୍ଦ୍ରପୃଷ୍ଠକୁ ଯାଉ ଅନେଇଲୁ ଆଉ ଥରେ ଯଦି ମୋ ପଛରେ ପଡିଥିବୁ ନା ଆଇ ଲଭ୍ ୟୁ। ତ ପଛ ପଟେଇ ଦେବି। ତୋ ପଛ ଫାଟିନି ଫାଟିନି ସମସ୍ତଙ୍କର ଫାଟି। ସବୁ ଜାଣି ଭଗବାନ ଫଟେଇଛନ୍ତି ତାପରେ ଏ ଧରାଧାମକୁ ପଠେଇଛନ୍ତି। କିଏ କହିବ ମୋର ଫାଟି? ଯାହାର ଫାଟି ସେ ହସିଲେନି। ଏମିତି କାହିଁ କହୁଛୁ? ଏମିତି କାହିଁ ହଉଛୁ? ମନକୁ ବୁଝା ତ ମନକୁ ଆସି ତୁ ମୋ ପଛରେ କାହିଁ ପଡିଛୁ? କେବଳ ତୁ ହିଁ ଆଉ କେହି ନାହିଁ। ହଁ? ତୁ କଣ କାନ୍ଦିଲେ ମୁଁ ଫସିଯିବି? ଝୁନୁ